ମାଛ ଆଣିବାକୁ ଯାଉଛି। ଏବେ ମୁଁ ରାସ୍ତାରେ ଚାଲିଛି। ଚନ୍ଦନେଶ୍ୱର ତେଲ ଟାଙ୍କିରେ ତେଲ ପକେଇବି। ତେଲର ଦାମ 110 ଟଙ୍କା ଥିଲା। ଏବେ ମୁଁ ଚନ୍ଦନେଶ୍ୱର ଦିଘା ରାସ୍ତାରେ ଯାଉଛି। ବହୁତ ଦିନ ପରେ ମୋ ସାଙ୍ଗ ସହିତ ଦେଖା। ବାକି ଥିବା ପଇସା ଆଗ ଦେଇଦେଲି। ମାଛ ନିଆ ସରିଲା। ଏବେ ମୁଁ ଯିବି ସିଧା ବଜାରକୁ। ବୁଲା କାକା ଜୋଶ ରେ ଅଛନ୍ତି। ଆଜି ଏଇ ଭାଇ ଜଣଙ୍କର ମାଛ ଅର୍ଡର ଅଛି। ଦାଦୁ ଆଉ ନାତି କଥା ହଉଛନ୍ତି ପଇସା କମେଇ ଦେବେ ବୋଲି। ଆଜି ଶିବୁ ଭାଇ ସହିତ ଦେଖା। ମାଛ ବିକ୍ରି ଆରମ୍ଭ। ଆଜି ଦୋକାନକୁ କାକା ଆସିଥିଲେ। କାକା ଘର ଲୋକ ସଂଖ୍ୟା କମ। ମୁଁ ମାଛ ଅଧିକ ଦେଇ ଦଉଛି। 50 ଟଙ୍କାରେ 5 ପିସ୍। ଆଜି ଦୋକାନକୁ ଡାକ୍ତର ଭାଇ ଆସିଥିଲେ। ଆଜିର ମାଛ ବିକ୍ରି ଏବେ ଶେଷ ହେଲା। ଏବେ ନାସ୍ତା ଟିକେ ହଉଛି। ସକାଳ ଠାରୁ କିଛି ଖାଇ ନଥିଲେ। ରେଳ ଆସି ପହଞ୍ଚି 11 ହେଲାଣି। ଏବେ ମୁଁ ଘରକୁ ବାହାରିଲି। ବୃନ୍ଦାବନ ଯିବି। ବନ୍ଧୁ ସହିତ ଦେଖା କରିବାକୁ ଆସିଥିଲି। ମୁଁ ଏବେ ଗାଁ ଦୋକାନ ପାଖରେ ଆସି ପହଞ୍ଚିଗଲି। ଆଜି ଏତେ ବଡ ଖରାରେ ଦେଖା ହେଲା ମୋ କ୍ୟାମେରା ଭାଇ ସହିତ। ଉପର ଓଳି କୁଆଡେ ଯିବା ସେଇ ବିଷୟରେ ଟିକେ ଆଲୋଚନା କଲୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।